ଅପର୍ଣ୍ଣା ବହୁତ ଚିନ୍ତାରେ ଅଛନ୍ତି ଝିଅ ସୁଚିତ୍ରା ପାଇଁ। ଷ୍ଟାଣ୍ଡାର୍ଡ 9ରେ ପଢୁଛି, ହେଲେ ଏଯାଏଁ ଟ୍ୟୁସନ ମାଷ୍ଟରଟେ ସେ ପାଉନାହାନ୍ତି। ଥିଲା ଯେ ଜଣେ, ତାର କୋରାପୁଟ ସ୍କୁଲକୁ ବଦଳି ହୋଇଗଲାରୁ ସେ ନିରୁପାୟ। ଦାସବାବୁଙ୍କ ଝିଅ ପଛ ପରୀକ୍ଷାରେ 90% ଆଣିଥିଲା। ଅଞ୍ଜଳି ଭାଉଜଙ୍କ ପୁଅ ବି କମ୍ ନୁହେଁ, 85ରେ ଥିଲା। ଆଖପାଖରେ ଯେତେ ଅଛନ୍ତି ସୁଚିତ୍ରା ସାଙ୍ଗସାଥୀ ସମସ୍ତେ ପାଠରେ ବହୁତ ଆଗୁଆ, ହେଲେ ସେ ମାର୍କ ଆଣିଥିଲା ମୋଟେ 40%। ସେଥିପାଇଁ ସବୁବେଳେ ତାଙ୍କ ମନ ଖରାପ। ବାବୁଙ୍କୁ ସବୁବେଳେ କହୁଛନ୍ତି ଯେ, ହେଲେ ବାବୁ ତାଙ୍କର ଅଫିସ କାମରୁ ସବୁବେଳେ ବ୍ୟସ୍ତ। ପଚାରିଲେ ଚିଡ଼ିକି କହୁଛନ୍ତି, ମତେ କ'ଣ ସବୁ ପଚାରୁଛ? ଟ୍ୱିଙ୍କିଲ, ଲିପୁନ, ବବିତା ମମିଙ୍କ ସହ ତ ସବୁବେଳେ କଥା ହେଉଛ। ଏଇ କଥା ପଚାରି ସୋଚି ପାଇଁ ଟ୍ୟୁସନ ମାଷ୍ଟରଟେ ବୁଝିପାରୁନ? ମତେ କ'ଣ ସବୁ ଦେଖିବାକୁ ପଡ଼ିବ? ଏହା ଅର୍ଥ ଏୟା ନୁହେଁ ଯେ ଅପର୍ଣ୍ଣା ପଚାରି ବୁଝନ୍ତିନି। ଯେତେ ସମ୍ପର୍କ ଭଲ ମନ୍ଦ ସବୁଠି ବୁଝି ସାରିଲେଣି, ହେଲେ ସେମାନଙ୍କଠୁ ପ୍ରତି ଉତ୍ତରରେ ମାଷ୍ଟରମାନଙ୍କ ଗୋଟିଏ ଜବାବ, ମ୍ୟାଡାମ ଆଉ ଟିକେ ଆଗରୁ କହିଥିଲେ ହୋଇଥାନ୍ତା, କିନ୍ତୁ ଏବେ ସମୟ ବହୁତ କମ୍। ଆପଣଙ୍କ ପିଲାଙ୍କୁ ସମୟ ଦେଇ ହବନି, ପରେ ଯଦି ଫାଙ୍କା ହୁଏ ତେବେ ଜଣାଇଦେବି। ଅପର୍ଣ୍ଣା ହତାଶ। ପଇସା ବି 1500 ବଢାଇଲେ, ତଥାପି ସେମାନେ ଅମଙ୍ଗ। କ'ଣ ତାଙ୍କ ମନରେ ଅଛି କେଜାଣି? ଆଜି ସକାଳୁ ସକାଳୁ କମଳା ଅପାଙ୍କ ମୁହଁରୁ ଗୋଟେ ଭଲ ଖବରଟି ଶୁଣି ଅପର୍ଣ୍ଣାଙ୍କ ମନ ଆଜି ବହୁତ ଖୁସି। ସେ ଆମ ଶ୍ରୀବାସ୍ତବ ଭାଇଙ୍କ ପୁଅ ଭଲ ପଢେ, କ୍ଲାସରେ ପ୍ରଥମ ହୁଏ। +3 ଶେଷ ପରୀକ୍ଷା ପରେ ଏବେ ଘରେ ଅଛି। କୋଉଠି ଲାଗିନି, ଚାକିରି ଖୋଜୁଛି। ଶୁଣିଲି ସେ ଘର ଘର ବୁଲି ଟ୍ୟୁସନ କରୁଛି ଏବେ। ତୋ କଥା ମୁଁ ତାକୁ ପଚାରୁଥିଲି, ସେ କହିଛି ଯଦି ତା ବାଟ ସୁବିଧା ହୁଏ ତେବେ ସେ ନିଶ୍ଚୟ ଯିବ। 2 ଦିନ ପରେ ପିଲାଟି ଆସି ଅପର୍ଣ୍ଣାଙ୍କ ଘରେ ପହଞ୍ଚିଗଲା। ଅପର୍ଣ୍ଣା ପିଲାଟିର ଭଦ୍ର ମୁହଁଟି ଦେଖି ଖୁବ୍ ଖୁସି ହୋଇଗଲେ। ବିସ୍କୁଟ, ମିକ୍ସଚର, ସର୍ବତ ଦେଇ ଚର୍ଚ୍ଚା କଲେ। ଚା ଦେଲା ବେଳକୁ ସେ ମନା କଲା। ସେ ଚା ପିଏନି କି କୌଣସି ନିଶା ଦ୍ରବ୍ୟ ଖାଏନି। ମନେ ମନେ ବହୁତ ପ୍ରଶଂସା କଲେ ପିଲାଟିକୁ। ଯାହା ହେଉ ଭଲ ପିଲାଟି, ରେଲୱେ ଆଉ ଆର୍ମି ଫର୍ମ ପକଉଛି, ସେଇ ଆଶା ନେଇ ରହିଛି। କୋଉଠି ଗୋଟେ ଜାଗା ସ୍ଥିର ହୋଇଗଲେ ସେ ଟ୍ୟୁସନ ଛାଡ଼ିଦେବ। ସେ କଥା ଆଗରୁ ଜଣାଇଦେଲା। ପଇସା କଥା ବି ଛିଡ଼ିଗଲା। ମାସକୁ 3000 ନେବ, 2 ଘଣ୍ଟା ପଢ଼ାଇବ। ଦିନକୁ ସକାଳେ ଥରେ, ସନ୍ଧ୍ୟାକୁ ଥରେ। ଅପର୍ଣ୍ଣା ସବୁଥିରେ ରାଜି ହେଲେ। ତା ଘରେ କିଏ ସବୁ ଅଛନ୍ତି, ତା ଘର ଚଳଣି, ଭଲ ମନ୍ଦ ସବୁ ପଚାରି ବୁଝିଲେ। ମଧ୍ୟବିତ୍ତ ଘରର ପିଲାଟିଏ। ତାଙ୍କ ନାଁ ତାର ଆଦର। 2 ଭଉଣୀ 2 ଭାଇ। ବଡ଼ ଭଉଣୀ ବାହା ହୋଇସାରିଛି, ସାନ ଭଉଣୀ ବିବାହ ଯୋଗ୍ୟ ହୋଇ ଘରେ ଅଛି, ଆଉ ମଝିଆ ଭାଇଟି +2ରେ ଏବେ ପଢୁଛି। ବାପା ପୋଷ୍ଟ ମାଷ୍ଟର ଅଛନ୍ତି। ପିଲାଟି ଖୁବ୍ ନିରୀହ, ଭଦ୍ର, ନମ୍ର ଥିଲା। ତେଣୁ ବିନା କିଛି ସଂକୋଚରେ ଆର ମାସ 1ରୁ ପଢ଼ା ଆରମ୍ଭ କରିଦେବାକୁ କହିଦେଲେ। ଅପର୍ଣ୍ଣା ସ୍ୱାମୀଙ୍କୁ ଜଣାଇବା ପରେ ଏଥର ଅପର୍ଣ୍ଣା ଚିନ୍ତାମୁକ୍ତ ହେଲେ। ବହୁତ ଦିନ ହେବ ତାଙ୍କର ପ୍ରିୟ ଟିଭି ସିରିଏଲ ସବୁ ଦେଖି ନାହାନ୍ତି। ସୁଚିତ୍ରା ବହି ଖୋଲିବ ତ ଆଗ ମାମା ମାମା ଚହଲେଇବ। ମାମା ଏଇ ମ୍ୟାଥଟା ବୁଝି ହେଉନି, ମାମା ଏଇ ସେଣ୍ଟେନ୍ସର ନାମ କ'ଣ, ମାମା ଏଇ ଆନ୍ସରଟା ଠିକ୍ ଅଛି ନା ଦେଖିଲ। ଅପର୍ଣ୍ଣା ଝିଅ ଏଇ ସବୁ ପ୍ରଶ୍ନ ଶୁଣି ଅଧିକ ମର୍ମାହତ ହୁଅନ୍ତି, କାରଣ ସେ ସିନା +3 ଶେଷ ବର୍ଷ ଯାଏଁ ପଢିଛନ୍ତି। ଯେନେ ତେନେ ପ୍ରକାର କପି ଟପି କରି ମ୍ୟାଥ ଆଉ ଇଂଲିଶରେ ପୁରା ଦୁର୍ବଳ। ଏବେ ତାଙ୍କୁ ବହୁତ ହାଲକା ଲାଗୁଛି। ସନ୍ଧ୍ୟାରେ ନିଜର ରୋଷେଇ ପଟା ସାରି ଦେଇ ଆଦର ଆଉ ସୁଚିତ୍ରା ପାଇଁ କିଛି ଜଳଖିଆ ବନେଇ ଦେଇ ବସି ଯାଉଛନ୍ତି ଟିଭି ସାମ୍ନାରେ। ଆଦର ସନ୍ଧ୍ୟା 7ଟାରେ ଆସୁଥିଲା, ରାତି 9ଟାରେ ଯାଉଥିଲା। ଡ୍ରଇଂ ରୁମରେ ଟିଭି ଥାଏ। ଟିଭି ଦେଖିଲେ ସୁଚିତ୍ରା ଅନ୍ୟମନସ୍କ ହେବ, ପଢ଼ାରେ ବ୍ୟତିକ୍ରମ ହେବ। ସେଥିପାଇଁ ଆଦର ସୁଚିତ୍ରାକୁ ସେଇ ସିଡ଼ି ଘର ପାଖ ରୁମରେ ପଢ଼ାଏ। କବାଟ ଆଉଜା ହୁଏ। ଅପର୍ଣ୍ଣା ବେଳେ ବେଳେ କୁହନ୍ତି, ଆଦର କବାଟ ଦେଇ ଭିତରୁ। ସେ ପକ୍କା ଫାଜିଲ। ଟିଭିରେ କୋଉ ଗୀତ ଶୁଣିଲେ ସିଆଡେ ସେ ମନେ ମନେ ଗୁଣୁଗୁଣୁ ହେଉଥିବ। ଆହୁରି ବି ସ୍ୱାଧୀନତା ଦେଇଛନ୍ତି ଆଦର। ପାଠ ନ ଆସିଲେ ଭଲସେ ବୁଝେଇବ, ଯେତେ ପଚାରିବ ସେତେ ବୁଝେଇବ, ଆଉ ବୁଝି ସାରିଲା ପରେ ଅଧିକ ଖୁମାଣ କାଢ଼େ ତେବେ ଆଖି କାନ ନାକ ଛାଡ଼ି ପିଟି ଦେଇଯିବ। ମୁଁ ଖରାପ ଭାବିବି ବୋଲି ଭାବିବନି। ମୋର ଏ ପରୀକ୍ଷାରେ 80ରୁ 90% ମାର୍କ ଆସିବା ଦରକାର। ଆଦର ସବୁ ବୁଝିଗଲେ। ସୁଚିତ୍ରାକୁ ମନ ଧ୍ୟାନ ଦେଇ ପଢ଼େଇବେ, ନହେଲେ ନିଜର ବଦନାମ ଯଦି ସୁଚିତ୍ରା ମାର୍କ କମ ଆଣିଲା। ସତରେ ପିଲାଟି ଭଲ ପଢ଼ଉଛି। 1 ମାସ ଭିତରେ ଅପର୍ଣ୍ଣା ଜାଣିଦେଲେ। ସୁଚିତ୍ରାର ସ୍କୁଲ ଖାତାର ଫଳାଫଳରୁ ମ୍ୟାମ୍ ଲେଖିଥିବା 10ଟି ପ୍ରଶ୍ନର ଯୋଉଠି 2-3ଟି ଉତ୍ତର ସଠିକ୍ ଲେଖୁଥିଲା, ଏବେ ପ୍ରାୟ 7-8ଟି ଉତ୍ତର ଠିକ୍ ଲେଖୁଛି। ଗଣିତ, ଇଂରାଜୀ
रेसिपी भल परिमाण आनी मोट ऊपर बहुत सुधार आसी सुचित्रार पाठ पढ़ारे झीपाई एथर बेफिकर रहिले अपर्णा आउ अखिलेश आदर उपरे पूर्ण भरोसा कर रहिले मने मने बहुत साबासी देवा सह बहुत आपणार भावुले आदर को जहा हो पिलाटी मन लगाई आम छुआटी को पढ़ाऊँ बोली आज आम सुचि केते आगरे किछि दिन पर हठात सुचित्रार मुंड बुलेबा सह बांती देखैला संगे संगे अपर्णा अखिलेश डाक्तर परामर्श कले आपणक झियो प्रेग्नेंट अच्छी डाक्तर मुहर एतक शुणी ए दुहींक मुंड बुलेई देला आ पचारिले कौन कहले सर हाँ आपणक झियो एबे 2 मासर गर्भवती अपर्णा अखिलेश सुचित्रा मुह को चाहिए आउ सुचित्रा भୟରେ सांकुड़ी जाइथिला एक बार। हाँ दर्शक बंधु एथरु जदि आपनको किसी शिक्षा मिली थाए ताहले मो चैनल को सब्सक्राइब करिदेबे। धन्यवाद।